ଜଣେ ନବମ ଶ୍ରେଣୀର ଛାତ୍ର ତାର ଅନ୍ୟ ଜଣେ ସହପାଠୀ ସାଙ୍ଗକୁ ସାମାନ୍ୟ ବଚସାକୁ କେନ୍ଦ୍ର କରି ଛୁରାମାଡ଼ କରିଛି। ତେଣୁ ଛୁରାମାଡ଼ରେ ଗୁରୁତର ହୋଇଥିବା ଛାତ୍ର ଜଣକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରେ ଛୁରାମାଡ଼ କରିଥିବା ଛାତ୍ରଙ୍କୁ ସ୍ଥାନୀୟ ବାସିନ୍ଦାମାନେ କାବୁ କରିଛନ୍ତି। ଅନନ୍ତ ଭଣ୍ଡା। ଘର? ରଘୁଚକ। କ'ଣ ହେଇଥିଲା? କାହିଁ ତମ ଉପରେ ଆକ୍ରମଣ କଲେ ସେ? କାଲି ଆମେ ମେଳା ଯାଇଥିଲୁ, ସେଠି ଏମିତି ଝଗଡ଼ା ହେଇଥିଲା। ସେଇ ମୁଁ ତାକୁ ଭାଷା ବକୁଥିଲି, ସେ ମୋତେ ଭାଷା ବକୁଥିଲା, ଥଟ୍ଟା ମଜା କରି ଏମିତି ଝଗଡ଼ା ହେଇଥିଲା। ତାପରେ ତ ସେ କାଲି ଆମେ ସେଠୁ ଆସିଲା ପରେ ତାପରେ ଆଜି ହେଉଛି ସ୍କୁଲ ଆସିଥିଲା ଖେଳ ପାଇଁ। ଖେଳ ଟିକେ ଲେଟ୍ ହେବା ପାଇଁ ଆମେ ଘରକୁ ଗଲୁ। ସେଇ ଅଧା ବାଟରେ ଆମକୁ ଧରିନି ସେ ମଝିରେ ସେଇ ପୁଲ ପାଖରେ ସେଇଠି ଆମକୁ ଛୁରୀ ବସେଇ। କାଲି କ'ଣ ଝଗଡ଼ା ହେଇଥିଲା? କାଲି ଖାଲି ଏରକ ଥଟ୍ଟା ମଜା କରି ଖାଲି ଯାଇଥିଲୁ ମେଳା, ଭାଇମାନେ ସବୁ ଯାଇଥିଲେ। ଆମ ସାଙ୍ଗ ସାଙ୍ଗ ଭିତରେ ଖାଲି ୟାର୍କିର ଏରକ ହେଇଥିଲା। ତାପରେ ସେ ତ ଆଜି ଏମିତି କଲା। ଆଉ ଆଜି ଯେତେବେଳେ ଏକା ଏକା କଲା ନା ଆଉ କିଏ ତା ସହିତ ଥିଲା? ତା ସାଙ୍ଗରେ ତାଙ୍କ ସାଙ୍ଗମାନେ ସବୁ ଠିଆ ହେଇଲେ 4-5 ଜଣ। ମୁଁ ଆଉ ମୋ ସାଙ୍ଗ କିଏ ଆସିଥିଲେ, ଆମ ସାଙ୍ଗମାନେ ଯାଉଥିଲେ, 2 ଜଣ ଘରକୁ ଯାଉଥିଲେ, ସେମିତି ତ ଧରିକି ମୋତେ ଏମିତି କଲେ। ତେବେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦ୍ଦା ଥାନା ଦହମୁଣ୍ଡା ନୋଡାଲ ଉଚ୍ଚ ବିଦ୍ୟାଳୟର 2 ଜଣ ନବମ ଶ୍ରେଣୀ ଛାତ୍ର ଅନନ୍ତ ମଣ୍ଡଳ ଓ ବିନୟ ଚନ୍ଦ ଗତକାଲି ସାଙ୍ଗ ହୋଇ କୁଞ୍ଜମେଳା ଦେଖିବାକୁ ଯାଇଥିଲେ। ଆଉ ମେଳାରେ 2 ଜଣଙ୍କ ଭିତରେ କୌଣସି କଥାକୁ ନେଇ ଗଣ୍ଡଗୋଳ ହୋଇଥିଲା। ପରେ ଯେ ଯା ଘରକୁ ଫେରି ଆସିଥିଲେ ମଧ୍ୟ ବିନୟ ପ୍ରତିଶୋଧ ପରାୟଣ ହୋଇ ଆଜି ସ୍କୁଲକୁ ଆସିବା ସମୟରେ ସାଙ୍ଗରେ ଏକ ଛୁରୀ ନେଇ ଆସିଥିଲା। ତେବେ ଆଜି ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଥିବାରୁ ସମସ୍ତେ ବିଦ୍ୟାଳୟକୁ ଯାଇଥିଲେ। ହେଲେ ଖେଳରେ ବିଳମ୍ବ ହେବାରୁ ଅନନ୍ତ ପୁଣି ନିଜ ଘରକୁ ଯାଇ ଫେରୁଥିବା ସମୟରେ ଦହମୁଣ୍ଡା ପୁଲ ନିକଟରେ ଜଗି ରହିଥିବା ବିନୟ ଅନନ୍ତ ସହିତ ଯୁକ୍ତିତର୍କ କରିଥିଲା। ଆଉ ସାଥିରେ ଆଣିଥିବା ଏକ ଛୁରୀ ଅନନ୍ତଙ୍କ ପେଟରେ ଭୁସି ଦେଇ ପାଖରେ ଥିବା ଖାଳକୁ ଫୋପାଡ଼ି ଦେଇଥିଲା। ତେଣୁ ଗୁରୁତର ଅବସ୍ଥାରେ ଅନନ୍ତଙ୍କୁ ଦହମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଯାଇଥିଲା। ପ୍ରମିଳା ମଣ୍ଡଳ। କିଏ ହବ ଯେଉଁ ଆକ୍ରମଣ ହେଇଥିଲା ଆପଣଙ୍କୁ? କିଏ ହବ? ମୋ ପୁଅ। ଆଉ ପୁଅ କ'ଣ ହେଇଛି? ପୁଅ କାହିଁ ଆକ୍ରମଣ କଲେ? କିଏ କହିଲେ? କ'ଣ ଘଟଣା କହିଲେ? ନାଇଁ ସାର୍, ମୁଁ ଜାଣିନି। ଛୁଆ ଛୁଆ ଭିତରେ ତ ଏମିତି ଢେର ହୁଏ। ତାପରେ ଛୁଆ ଆମ ସେ ଛୁଆ ବି ଆମ ଦୁଆକୁ ଯା ୟାଙ୍କ ସାଥିରେ ବହୁତ ମିଶେ। ମୋ ଛୁଆ ବହୁତ ଭଲ, କାହାରି ସାଥିରେ ବି ଝଗଡ଼ା କଳି କିଛି ବି ସେ କରେନି। କିନ୍ତୁ ଆଜି ତ ସେ ସ୍କୁଲ ଆସିଲା, ଆଉ ସ୍କୁଲ ଆସିଲା ପରେ ମୁଁ ତ ଗାଧେଇକି କ'ଣ ଠାକୁର ପୂଜା ପାଇଁ ଯାଉଥିଲି। ମୋ ଆଉ ୟାଙ୍କ ସାଙ୍ଗ ଯିଏ ଛୁଆ, ତାଙ୍କରି ମା ଯାଇକି ମୋତେ କହିଲେ ଯେ ଛୁଆର ପେଟ ବଥା ହେଉଛି ଯାଉ। କିନ୍ତୁ ମୁଁ ରାସ୍ତାରେ ଶୁଣିନି ଯେ ଛୁଆକୁ ଛୁରୀ ଭୁଷା ହେଇଛି ବୋଲି। ମୁଁ ଜାଣିନି। ସ୍କୁଲକୁ ଆସିଲା ପରେ ସୁରକ୍ଷିତ ନୁହେଁ ସ୍କୁଲକୁ ଆସିଲା ପରେ ନା କ'ଣ ଭାବୁଥିଲେ? କ'ଣ ନା ସ୍କୁଲକୁ ଆସିଲା ପରେ ସୁରକ୍ଷିତ ନୁହେଁ ବୋଲି ମୁଁ ଜାଣିବି କେରକ? ସାର୍ ମାନେ ଅଛନ୍ତି, ସୁରକ୍ଷିତ ନୁହେଁ ବୋଲି ମୁଁ ଜାଣିବି କେରକ? ସାର୍ ମାନଙ୍କ ଦାୟିତ୍ୱ ସେଟା ଆଜ୍ଞା, ଆଉ ଆମର କି ଦାୟିତ୍ୱ ନାଇଁ? ଆମର ଛୁଆ ପ୍ରତି ଘର ଦାୟିତ୍ୱ, ତାପରେ ସାର୍ ଛୁଆ ସ୍କୁଲକୁ ଆସିଲା ପରେ ସାର୍ଙ୍କ ଦାୟିତ୍ୱ ସେଟା। ତାପରେ ସ୍କୁଲର କିସ ହେଲା ନହେଲେ ସେଟା ସାର୍ ବୁଝିବେ, ଆମେ ବୁଝିବୁନି। ଆମର ଛୁଆ ଯେମିତିକା ଆମେ ସେମିତି ଲବୁ, ଆମେ ଏତେ କଥା ଜାଣିନୁ। ତେବେ ଦୁଇ ସାଙ୍ଗଙ୍କ ମଧ୍ୟରେ ମେଳାରେ ହୋଇଥିବା ଗଣ୍ଡଗୋଳକୁ ନେଇ ବିନୟ ଛୁରାମାଡ଼ କରିଥିବା ସ୍ୱୀକାର କରିଛି। ତେଣୁ କମର୍ଦ୍ଦା ପୁଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଏହି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ସେପଟେ ନବମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ର ଏପରି ପ୍ରତିଶୋଧ ପରାୟଣ ହୋଇ ସ୍କୁଲକୁ ଛୁରୀ ନେଇ ଆସିବା ଏବଂ ନିଜ ସାଙ୍ଗ ପେଟରେ ଭୁସି ଦେବାକୁ ନେଇ ଆଲୋଡ଼ନ ସୃଷ୍ଟି କରିଛି। ଖୁସିର ତ ଘର କେଇଠି? ଡେଉଁ। ସେ ତ ସାଙ୍ଗ ତ ସାଙ୍ଗ। ତୁ ଛୁରୀ କିଣିକି ଆସିଥିଲୁ ଘର ତରୁ? ଛୁରୀ ଘର ତରୁ କିଣିକି ଆସିଥିଲୁ? ହଉ ଦେଇ ଦେଇ ମାରିଦେଲୁ ତାହେଲେ। ମାନେ ସିଏ ମାରିଲା ନା ତୁ ମାରିଲା ନା କିସ ହେଲା କହୁନ ଶିବ ସାର୍? ଖୋଲ, ଯିବନି ସେଟା। ପଠେଇଛି ତ, ପଠେଇ ମାରାଇଛି। ତୁ କୋଟେ ଯା ଟିକେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।